କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଛୋଟରାୟପୁର ଗାଁରେ ଆଜି ସକାଳୁ ଘଟଗାଁ ପୋଲିସ ଏବଂ ଜିଲ୍ଲା ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଛି। ଚଢ଼ାଉ ସମୟରେ 4000 କେଜି ମହୁଲ ପୋଚ, 200 ଲିଟର ଦେଶୀ ମଦ ଜବତ ସହ ବିପୁଳ ପରିମାଣରେ ମଦରନ୍ଧା ସାମଗ୍ରୀ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ମଦ କାରବାର ଚାଲୁ ରହିଥିଲା। ଅନେକ ଥର ଅବକାରୀ ବିଭାଗ ଏବଂ ପୋଲିସ ସେହି ଗ୍ରାମରେ ଚଢ଼ାଉ କରି ମଧ୍ୟ କୌଣସି ସଫଳତା ପାଇପାରୁ ନଥିଲେ। କିନ୍ତୁ ଆଜି ଜିଲ୍ଲା ଅବକାରୀ ବିଭାଗର 8ଟି ଟିମ୍ ଏବଂ ଘଟଗାଁ ଏସ୍ଡିପିଓ ସମେତ ପୋଲିସ କର୍ମଚାରୀମାନେ ଉକ୍ତ ଗ୍ରାମରେ ଚଢ଼ାଉ କରି ସଫଳ ହୋଇଥିବା ଦେଖାଯାଇଛି। ତେବେ ଚଢ଼ାଉ ସମୟରେ କାହାରିକୁ ଗିରଫ କରାଯାଇ ନଥିବା ବେଳେ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଛୋଟରାୟପୁର ଗାଁରେ ଏଇଟା ଗୋଟେ ଆଗରୁ ଖବର ଥିଲା, ସେଠି ଡିଷ୍ଟିଲେସନ୍ ହେଉଛି ବୋଲି ଆଇଡି ଲିକର। ତେଣୁକରି ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର ଆମର ସେ ରେକମେଣ୍ଡେସନ୍ରେ ଏସ୍ ପି ସାହେବ ଆମର ଫୋର୍ସ ମୁତୟନ ହେଇଥିଲା। ମାଜିଷ୍ଟ୍ରେଟ୍ ବି ଆସିଥିଲେ, ସେଥିରେ ମୁଁ ବି ଯାଇଥିଲି ଟିମ୍ରେ ଲିଡ୍ ନେଇକରି। ଆମର ଏକ୍ସାଇଜ୍ ବନ୍ଧୁ ସମସ୍ତେ ବି ଯାଇଥିଲେ। ଏଟା ରେଡ୍ ହେଲା ସକାଳେ। ବ୍ୟାପକ ପରିମାଣରେ ଆମର ଜବତ ହେଇଛି ଯେଉଁ ୟୁଟେନ୍ସିଲ୍ସ, ପୋଚ, ପ୍ରାୟ 7 8 ହଜାର ଲିଟର ପୋଚ ଡିଷ୍ଟ୍ରକ୍ସନ୍ ହେଇଛି। ଏଇଟା କଣ୍ଟିନ୍ୟୁ କରିବୁ ଆମେ। ସାର୍ ଯାଇଥିଲେ, ଆଇଏସି ସାର୍ ଯାଇଥିଲେ, ଆମର ଇନ୍ସପେକ୍ଟର, ଆମେ କେନ୍ଦୁଝର ଜିଲ୍ଲାର 2 ଜଣ ଇନ୍ସପେକ୍ଟର ଥିଲୁ, 4 ଜଣ ସବ୍ ଇନ୍ସପେକ୍ଟର ଥିଲେ ଆଉ ଜିଲ୍ଲା ସାରାର ଅବକାରୀ ଷ୍ଟାଫ୍ ମାନେ ଥିଲେ। ତ ସେଇ ଅନୁସାରେ ଆମେ ପ୍ଲାନିଂ କରି ସକାଳେ ସେ ଛୋଟରାୟପୁର ଗାଁକୁ ଚଢ଼ଉ କରିଥିଲୁ। ତ ବ୍ୟାପକ ପରିମାଣରେ ପୋଚ ନଷ୍ଟ କରିଥିଲୁ, ଦେଶୀ ମହୁଲି ମଦ ବି ନଷ୍ଟ କରିଥିଲୁ। ସେଇ ହିସାବରେ କେନ୍ଦୁଝରରୁ ଅମର ଦେଉରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।